ନମସ୍କାର ବନ୍ଧୁଗଣ, ମୁଁ ରତିକାନ୍ତ। ମୋ ନ୍ୟୁଜ୍ ଲାଇଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁବେଳେ ମୁଁ ଆପଣଙ୍କୁ ନୂଆ ନୂଆ ଖବର, ତାଜା ଖବର ଭେଟି ଦେବାକୁ ଚେଷ୍ଟା କରିଛି। ମୋ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ 100% ସତ୍ୟ ଖବର ମିଳିବ, ଏହା ମୋର ଆପଣଙ୍କ ପାଖରେ ପ୍ରତିଜ୍ଞା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ସବୁବେଳେ ଆପଣଙ୍କୁ ତାଜା ଖବର ସର୍ବପ୍ରଥମେ ଭେଟି ଦେବି। ଆଜିର ବଡ଼ ଖବର, ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଆଜି ବଲିଉଡ଼ ଅଭିନେତା ଋଷି କପୁର ଆଉ ଆମ ମଧ୍ୟରେ ନାହାନ୍ତି। ତାଙ୍କର ମୃତ୍ୟୁ ହୋଇଛି। ଋଷି କପୁରଙ୍କୁ ବୁଧବାର ଦିନ ସକାଳୁ ତାଙ୍କୁ ମୁମ୍ବାଇସ୍ଥିତ ଏନ୍ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଜୀବନର ଶେଷ ନିଶ୍ୱାସ ନେଇଥିଲେ। ଆଜି ଗୁରୁବାର 30 ଏପ୍ରିଲ 2020ରେ ତାଙ୍କର ମୃତ୍ୟୁ ହୋଇଛି। ଋଷି କପୁରଙ୍କ ମୃତ୍ୟୁର ଖବର ଅମିତାଭ ବଚ୍ଚନ ସାର୍ ଟ୍ୱିଟ୍ କରି ତାଙ୍କ ଟ୍ୱିଟ୍ରେ ଦେଶବାସୀଙ୍କୁ ଜଣାଇଥିଲେ। ମୃତ୍ୟୁ ସମୟରେ ତାଙ୍କର ସ୍ତ୍ରୀ ଓ ତାଙ୍କ ପରିବାର ତାଙ୍କ ସହିତ ହସ୍ପିଟାଲରେ ଥିଲେ। ହସ୍ପିଟାଲରେ ଭର୍ତ୍ତି ହେବା ଖବର ତାଙ୍କ ବଡ଼ ଭାଇ ରଣଧୀର କାପୁର ସମସ୍ତଙ୍କୁ ଜଣାଇଥିଲେ। 2018 ମସିହାରେ ଖବର ଆସିଥିଲା ଯେ ସେ କର୍କଟ ଓ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବଲିଉଡ଼ ଅଭିନେତା ଋଷି କାପୁରଙ୍କୁ 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଋଷି କାପୁର ଆମେରିକାରେ ଟ୍ରିଟମେଣ୍ଟ ହେବା ପରେ ପୂର୍ବବର୍ଷ ସେପ୍ଟେମ୍ବର ମାସରେ ଭାରତ ଫେରିଥିଲେ। 4 ସେପ୍ଟେମ୍ବର 1952 ମସିହାରେ ତାଙ୍କର ଜନ୍ମ ମୁମ୍ବାଇରେ ହୋଇଥିଲା। ଋଷି କାପୁର ପ୍ରଥମେ ସିନେମା ମେରା ନାମ ଜୋକରରେ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। 1971 ମସିହାରେ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିଥିଲା। ସମୁଦାୟ ତାଙ୍କ ଜୀବନ କ୍ୟାରିୟର ଭିତରେ ସେ 91ଟି ସିନେମାରେ ଅଭିନୟ କରିଥିଲେ। 2008ରେ ତାଙ୍କୁ ଫିଲ୍ମ ଫେୟାର ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ମିଳିଥିଲା। ଦେଶରେ ଅନେକ ବଡ଼ ବଡ଼ କଳାକାର ଅମିତାଭ ବଚ୍ଚନ, ରଜନୀକାନ୍ତ, ଅଜୟ ଦେବଗନ, ଅକ୍ଷୟ କୁମାର ଏବଂ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ମୃତ୍ୟୁ ଖବରକୁ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ମୃତ୍ୟୁର ଖବର ଶୁଣି ବହୁତ ଦୁଃଖ ଲାଗୁଛି। କାଲି ଇରଫାନ ଖାନ ଆଉ ଆଜି ଋଷି କାପୁର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।